କେତେ ପାଣି ଦେଖୁଛନ୍ତି, କେତେ ପାଣି। ଆମେ ଏବେ ଅଛୁ ଆହ୍ଲାବାଦର ସଙ୍ଗମରେ। ଆଉ ପାଣି ତ ଦେଖୁଥିବେ ଆପଣ, କେତେ ବଢ଼ିଗଲାଣି ଏଇ ଲେବୁଲ ପାଣିର, ଆପଣ ତ ଦେଖି ହିଁ ପାରୁଥିବେ। ଜୟ ଜଗନ୍ନାଥ, ମୁଁ ଜୟପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆହ୍ଲାବାଦର ସଙ୍ଗମଠାରେ ଅଛେ। ଏବେ ବଢ଼ି ପାଣି ଦେଖିବାକୁ ଆସିଛୁ। ତେବେ ଚାଲନ୍ତୁ ଆମ ସହିତ। ବର୍ଷା ତ ଷ୍ଟାର୍ଟ ହେଇଗଲାଣି, ତ ପାଗ ବହୁତ ବଢ଼ିଆ ଅଛି। ତେବେ ଚାଲିଲୁ, ଆମେ ଡିସାଇଡ଼୍ କଲୁ କି ଆମେ ଚାଲ ଯିବା, ସଙ୍ଗମ ବୁଲିଯିବା। କି ପାଣି, ପୁରା ରାସ୍ତାରେ ପାଣି ହେଇଗଲାଣି। ବହୁତ ଲେବୁଲ୍ ଅପ୍ ହେଇଗଲାଣି ଗଙ୍ଗାର ପାଣି ଅଛି। ଯେମିତିକି ଯମୁନା ଆଉ ଗଙ୍ଗା, ଆପଣ ଜାଣିଥିବେ, ତ୍ରିବେଣୀ ସଙ୍ଗମରେ ମିଶିଛନ୍ତି। ତ ଦୁଇ ଜଣ, ଦୁଇଟା ଯାକ ନଦୀର ଭଲ୍ୟୁମ୍ ବଢ଼ିଗଲାଣି। ତେବେ ଦେଖିପାରୁଥିବେ କେମିତି ରାସ୍ତାରେ ହିଁ ପାଣି ଆସିଗଲାଣି ରାସ୍ତାକୁ। ଆଉ ସେଇଟା ଆଦିଶଙ୍କର ମନ୍ଦିର। ଏବେ ଡଙ୍ଗା ଗୁଡ଼ାକ ବି ପାଖକୁ, କୂଳକୁ ବି ପଳେଇ ଆସିଛି। କୂଳ ତ ନୁହଁ, ପୁରା ରାସ୍ତାରେ ହିଁ ଏବେ କହିବାକୁ ଗଲେ। ଆଉ ବହୁତ ବଢ଼ିଆ ଦେଖାହେଉଛି। ମାନେ ବିଲିଭ୍ ବି ମୁଁ କରିପାରୁନି କି ଏତେ ପାଖକୁ ବି ପାଣି ଆସିପାରେ। ଆଉ ଦୋକାନ ବଜାର ତ ସବୁ ଦେଖିପାରୁଥିବେ କି ଉଠା ହେଇଯାଇଛି, ଅଧା ଉଠି ଯାଇଛି। ବର୍ଷାଳିଆ ପାଗକୁ ବହୁତ ଜୋରେ ପବନ। ମାନେ ଆପଣ ବିଲିଭ୍ କରିବେନି କେମିତିଆ ସିଚୁଏସନ୍ ଏଠି, ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ ସେ ଜାଗାରେ ଯେଉଁଠି ଆଳତି ହୁଏ, ସେ ଜାଗାଟା ପୁରା ବୁଡ଼ି ଯାଇଛି। ଆମେ ତ ଭାବି ବି ପାରୁନୁ କେବେ ବି ସେ ବୁଡ଼ି ବି ପାରେ ବୋଲି। ମୁଁ କେବେ ଦେଖିନଥିଲି କି ଏତେ ଏତେ ପାଖକୁ ବି ପାଣି ଆସିପାରେ ବୋଲି। ପୁରା ରାସ୍ତାରେ ପାଣି। ବହୁତ ସାରା ଲୋକ ତ ବହୁତ ଖୁସି କି ଏଇ ପାଖରେ ହିଁ ବୁଡ଼ିବାର ଚାନ୍ସ ନାହିଁ, ଆରାମସେ ଗାଧେଇକି ଯାଉଛନ୍ତି। ଆଉ ଡଙ୍ଗା ଗୁଡ଼ାକ କେହି ଆକ୍ଚୁଆଲି ଚାଲୁନି ଏବେ, ଯେହେତୁ ବଢ଼ି ହେଲାଣି। ତ ଗଭର୍ଣ୍ଣମେଣ୍ଟ ମନା କରିଦେଇଛି ଆଉ ଡଙ୍ଗା ନ ଚଲେଇବା ପାଇଁ। ତେବେ ଦେଖନ୍ତୁ କେତେ ସାରା ଲୋକ पानी तो अभी ଆସୁଛନ୍ତି। रोड पर आ गया है। ଏବେ ବି ଶ୍ରାଦ୍ଧ କାମ ଚାଲିଛି, ଏବେ ବି ସବୁ ଅସ୍ଥି ବିସର୍ଜନ ହେଉଛି, ସବୁ କାମ ହେଉଛି। ଯେତେବେଳେ ବର୍ଷା ହେଉନଥିଲା, ସେତେବେଳେ ଆମେ କାନ୍ଦୁଥିଲୁ କି କାହିଁ ବର୍ଷା ହେଉନି, କାହିଁ ବର୍ଷା ହେଉନି। ଯେବେ ବର୍ଷା ହେଉଛି ତ ଏତେ ବର୍ଷା ହେଲାଣି, ତ ଆମେ ଅସ୍ତବ୍ୟସ୍ତ ହେଇଗଲୁଣି କି ପାଣି ଏତେ ଲେବୁଲ୍ ବଢ଼ିଲାଣି, ଓଡ଼ିଶାରେ ବି ପାଣି ଏତେ ଲେବୁଲ୍ ବଢ଼ିଗଲାଣି, ଲୋକମାନେ କେମିତି ଚଳିବେ, କ'ଣ କରିବେ? ସେଥିପାଇଁ କୁହାଯାଇଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ମଧ୍ୟ ସୃଷ୍ଟିନାଶ। ଯେଉଁମାନେ ଆହ୍ଲାବାଦ ସଙ୍ଗମ ଦେଖିଥିବେ, ସେ ଏଇ ବୋର୍ଡ଼ଟା ବହୁତ ବଢ଼ିଆରେ ଜାଣିଥିବେ। ତ ଏଇ ବୋର୍ଡ଼ରୁ ଆଉ କିଛି ଦୂର ତଳେ ହିଁ ପାଣି ଅଛି। ମାନେ ଏତେ ପାଖକୁ ପାଣି ଆସିଯାଇଛି, ଆପଣ ଭାବି ବି ପାରୁଥିବେ କେତେ ଦୂର ପାଖକୁ ପଳେଇ ମାନେ ପାଣି ଆସିଯାଇଛି। ଇଏ ହେଉଛି ଜଗଦୀଶ ଭଗବାନଙ୍କ ମନ୍ଦିର। ଆଉ ଏଠି ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇଛି। ମୁଁ ତ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲି। ତ କେବେ ମୁଁ ଜାଣିନଥିଲି ୟା ଭିତରେ ଗୋଟେ ମନ୍ଦିର ଅଛି ବୋଲି। ଏଠି କେବେ ଗହଳିରେ ଜଣା ହିଁ ପଡ଼େନି ମୋତେ। ତେବେ ଚାଲନ୍ତୁ ଦେଖିବା ଏ ମନ୍ଦିର। ଏଠି ଆମ ପ୍ରଭୁଙ୍କର ଗୋଟେ ଅଲଗା ରୂପ ଦେଖିବେ। ଆମ ଜଗନ୍ନାଥ ମନ୍ଦିରରେ ଯେମିତି ମୂର୍ତ୍ତିର ଆକାର ଥାଏ, ଇଏ ଟିକେ ଡିଫରେଣ୍ଟ। Audio Jungle. Audio Jungle. ଏ ଜାଗାଟା ହେଉଛି ବଡ଼େ ହନୁମାନର କମ୍ପ୍ଲେକ୍ସଟା। ତ ତା ଭିତରେ ହିଁ ଲୋକମାନେ ହିଁ ଗାଧୁଆ ପାଧୁଆ କରୁଛନ୍ତି। ଆଉ ମାନେ ଯେହେତୁ ବାଉଣ୍ଡ୍ରି ଭିତରେ ମାନେ ଅଛନ୍ତି, ତ ଏତେ ଡର ନାହିଁ ଏମାନେ ବୁଡ଼ିଯିବେ କି ଭାସିଯିବେ କି କିଛି ଅସୁବିଧା ନାହିଁ। ତ ସେଥିପାଇଁ କି ବହୁତ ଖୁସିରେ ଭକ୍ତମାନେ ଗାଧଉଛନ୍ତି। ଖୁସି ଲାଗୁଛି ଦେଖିକି କି ମାନେ ଏମିତି ବି ପରିସ୍ଥିତି ହେଇପାରେ। ଓଡ଼ିଶାରେ ତ ବହୁତ ଅବସ୍ଥା ବହୁତ ହି ଖରାପ ହେଇଗଲାଣି ତ, କିନ୍ତୁ ଏଠି ଚଳିବ, ଅସୁବିଧା କିଛି ନାହିଁ। ଏବେ ତ ପାଣି ଏଇଠି ହିଁ ବଢ଼ିଛି, ଆଗକୁ କ'ଣ ହେଉଛି ଜଣା ନାହିଁ, ଭଗବାନଙ୍କ ଉପରେ ସବୁକିଛି। ତେବେ ଇଏ ହେଉଛି ବଡ଼େ ହନୁମାନଙ୍କର ମନ୍ଦିର। ଦେଖନ୍ତୁ, ବାଉଣ୍ଡ୍ରି ଭିତରେ ହିଁ ପାଣି ପଶିଯାଇଛି। ବଢ଼ିଆ ଅଛି ଏଗୁଡ଼ା ଗାଧେଇବା। ଏତେ ଜୋରେ ବର୍ଷା ହେଲା, ଆଉ କୁଆଡ଼େ ବୁଲି ବି ହେଲାନି। ତେବେ ଘରକୁ ପଳେଇ ଆସିଲୁ। ତେବେ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଲାଇକ୍ କରନ୍ତୁ ଆଉ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।